ହ୍ୟାଲୋ ପିଲାମାନେ, କେମିତି ଅଛ? ହୋପ୍ ସମସ୍ତେ ଭଲରେ ଥିବ। ଆଜି ଆମେ ଦେଖିବା କାଲକୁଲସ୍ର ସବୁଠୁ ବେସିକ୍ ଜିନିଷ କ'ଣ, କେଉଁ ଉପରେ କାଲକୁଲସ୍ ବେସ୍ ହେଇଛି। କାଲକୁଲସ୍ ଯେତେବେଳେ ନ୍ୟୁଟନ୍ ଆଉ ଲେଭିନିନ୍ସ ବାହାର କଲେ, ସେତେବେଳେ ତାଙ୍କ ମୁଣ୍ଡରେ ଏକ୍ଜାକ୍ଟଲି କ'ଣ ଚାଲିଥିଲା, ସେ କେଉଁ ଛୋଟ ପ୍ରିନ୍ସିପଲ୍କୁ ନେଇକରି ଏତେ ବଡ଼ ମ୍ୟାଥ୍ର ବ୍ରାଞ୍ଚକୁ ଷ୍ଟାର୍ଟ କରିପାରିଲେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ମୁଁ ବେଶୀ କିଛି ଆଗରୁ ହିଣ୍ଟ ଦେଉନି, ଚାଲ ଷ୍ଟାର୍ଟ କରିବା। ବଢ଼ିଆ ଚିତ୍ରଟା ଦେଖାଗଲା, ପିଜ୍ଜା। ଭାବ ତମ ଘରକୁ ଗୋଟେ ପିଜ୍ଜା ଆସେ, ଏବେ କ'ଣ ହେଲା ନା ତାକୁ ବାଣ୍ଟିବା ଷ୍ଟାର୍ଟ ହେଲା। ଘରେ ମେମ୍ବର୍ସ ଥିବେ, ତେଣୁ ବାଣ୍ଟିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ତମେ ଆଉ ତମ ଭାଇ କି ଭଉଣୀ ଭିତରେ ବଣ୍ଟା ହେଲା ଅଧା ଅଧା, କିନ୍ତୁ ତମକୁ ଲାଗିଲା ଯେ ନାଇଁ ଠିକ୍ ହେଉନି, ବାପା ବୋଉଙ୍କର ବି ଭାଗ ପଡ଼ିବା କଥା, ତେଣୁ ତମେ ତାକୁ ଚାରି ଭାଗରେ ଭାଙ୍ଗିଦେଲ। କିନ୍ତୁ ତମେ ଦେଖିଲ ଯେ କିଛି କୁଣିଆ ଆସିଗଲେ, ତ ଏବେ କ'ଣ ହେଲା ସମସ୍ତଙ୍କ ଭିତରେ ବାଣ୍ଟି ହେଲା। ଦେଖ କେତେ ଅଛି ଟୋଟାଲ, 12 ଜଣଙ୍କ ଭିତରେ ଭାଙ୍ଗି ହେଇଛେ, ତ ଜଣଙ୍କ ଭାଗରେ କେତିକି ପଡ଼ିବ, ଏତିକି ପଡ଼ିଲା। ଠିକ୍, ଏବେ ଆଉ କିଛି ଲୋକଙ୍କୁ ଆମେ ଘରକୁ ଡାକିଦେଲେ, ଲେଟ୍ ସେ 50 ଜଣ ଘରକୁ ଆସିଗଲେ, ପିଜ୍ଜା କିନ୍ତୁ ସେମ୍ ଅଛି, ତଥାପି ତମକୁ କିଛି ତ ଭାଗ ମିଳିବ। କେତିକି ଭାଗ ମିଳିବ ଦେଖ, ଗୋଟେ ଭାଗ ଏତିକି, ତମକୁ ଏତିକି ଭାଗ ମିଳିଲା। ତାପରେ ଯଦି ଆହୁରି ଲୋକ ଆସିଗଲେ, 100 ଲୋକ ଆସିଗଲେ, ତାହେଲେ କ'ଣ ହେବ? ଏବେ ତମକୁ କିଛି ଭାଗ ମିଳିବ? ହଁ ମିଳିବ, ଏତିକି ଭାଗ ମିଳିବ, ଟିଣ୍ଟି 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 ଟିଣ୍ଟି, ଏତିକି ଭାଗ ମିଳିବ ତମକୁ। ଏବେ ଭାବ ଆହୁରି ଲୋକ ଆସିଲେ, 1000 ଲୋକ ଆସିଲେ, ତମ ଭାଗ କ'ଣ ହେବ? ଛୋଟ ହେଇଯିବ। ଆଉ ଲୋକ ଆସିଲେ, 1,00,000 ଲୋକ ଆସିଲେ, ତମ ଭାଗ ଆହୁରି ଛୋଟ ହେଇଯିବ। 1,00,000,000 ଲୋକ ଆସିଲେ, 1,00,000,000, ଭାଗ ଆହୁରି ଛୋଟ ହେଇଯିବ। ଏମିତି ଯଦି ବଢ଼ି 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 ନମ୍ବରଟା ଚାଲିଲା, 1/ ସେ ନମ୍ବରଟା ବଢ଼ି ବଢ଼ି ଚାଲିଲା, ତାହେଲେ କ'ଣ ହେବ? ତମର ଭାଗ କମି କମି ଚାଲିବ। କେବେ ବି ସେ ଭାଗଟା 0 ହେବ କି? ନା, ସେ ଭାଗଟା ସବୁବେଳେ 0 ହେବାକୁ ଚେଷ୍ଟା କରିବ, କିନ୍ତୁ ଏକ୍ଜାକ୍ଟ 0 ହେବନି। କିଛି ନା କିଛି କିଛି ନା କିଛି କିଛି ନା କିଛି ଭାଗ ତମ ପାଖରେ ପଡ଼ି ପଡ଼ି ଯାଉଥିବ, ଗୋଟେ ଧୂଳି ଭଳିଆ, ଗୋଟେ ବାଲି ଭଳିଆ, କି ତା'ଠୁ ଛୋଟ, ତା'ଠୁ ଛୋଟ, କିଛି ନା କିଛି ତମ ଭାଗରେ ପଡ଼ି ପଡ଼ି ଯାଉଥିବ। ତମେ ଆକୁ ଲେଖିପାରିବା କି? ଏଇଟା ଗୋଟେ ଫଙ୍କସନ୍ ହେଇଗଲା, f(x)(1/x). ଏକ୍ସଟା କ'ଣ ହେଉଛି, କେତେ ଭାଗରେ ଆମେ ଗୋଟେ ଜିନିଷକୁ ଡିଭାଇଡ଼ କରୁଛେ ଦେଖିବା। ଯଦି ଇଫ୍ x = ଲେଟ୍ ସେ 10, ତାହେଲେ f(x) କେତେ, 0.1 1/10। ଇଫ୍ x = 100, ଦେନ୍ f(x) = 0.01। ସେମିତି ଯଦି x = 1000, f(x) = 0.001। ଯଦି x = 1, ମୁଁ କ'ଣ କହିଲି 6 ଶୂନ ଦେଇଦେଲେ, ତାହେଲେ f(x) କେତେ ହେଇଯିବ, 0.00001। ଧୀରେ ଧୀରେ ଯେତେବେଳେ ଦେଖ ମୁଁ ଏକ୍ସକୁ ବଢ଼ି ବଢ଼ି ଗଲି, ଏକ୍ସ କ'ଣ ହେଉଛି, ବଢ଼ି ବଢ଼ି ଯାଉଛି, f(x) କ'ଣ ହେଉଛି, କମି କମି ଯାଉଛି। ବା ଏକ୍ସ ବଢ଼ିଲେ 1/x କ'ଣ ହେଉଛି, କମି କମି ଯାଉଛି। ଏକ୍ସକୁ ଏମିତି କେତେ ବଢ଼େଇ ବଢ଼େଇ ଯାଇପାରିବି? ସବୁଠୁ ବଡ଼ ନମ୍ବର କେଉଁଟା? ତମେ ଯେଉଁ ବି ନମ୍ବର କହିବ, ତମେ କହିବ ସାର୍ 1,00,000,000, ମୁଁ ତାର ଜଷ୍ଟ +1 କରିଦେବି, ଆଉ ଟିକେ ବଡ଼ ହେଇଗଲା। ଜଣେ କହିବେ ସାର୍ 1/2, ମୁଁ ତାର ଆଉ 1,00,000 ଲଗେଇଦେଲେ, ସେଇଟା ସବୁଠୁ ବଡ଼ ନମ୍ବର ହେଇଗଲା। ତାହେଲେ ସବୁଠୁ ବଡ଼ ନମ୍ବର କିଏ? ସବୁଠୁ ବଡ଼ ନମ୍ବର ପାଇବା କେବେ ପସିବଲ୍ ନୁହଁ। ତେଣୁ ସାଇଣ୍ଟିଷ୍ଟ ମାନେ ଗୋଟେ ନୂଆ କନସେପ୍ଟ ଆଣିଲେ, ସେଇଟା ହେଲା ଇନଫାନାଇଟ୍, ଯେଉଁଟାକି ଆମ ନମ୍ବର ଲାଇନ୍ର, ଆମେ ନମ୍ବର ଲାଇନ୍ କେମିତି କରେ, 0, 1, 2, 3, 4, 5, 6 ଏମିତି ଚାଲେ। ତ ସେମାନେ କ'ଣ କଲେ, ଗୋଟେ ନୂଆ କନସେପ୍ଟ ଦେଲେ ଇନଫାନାଇଟ୍, ଯେଉଁଟା ନମ୍ବର ଲାଇନ୍ରେ ହିଁ ନାହିଁ, ଯେଉଁଟା ନମ୍ବର ଲାଇନ୍ରେ ଏକ୍ସଟ୍ରିମ୍ ରାଇଟ୍ ନହେଲେ ଏକ୍ସଟ୍ରିମ୍ ଲେଫ୍ଟରେ ଲାଇ କରୁଛି। ଠିକ୍, ଯେଉଁଟା ନମ୍ବର ଲାଇନ୍ ଉପରେ ନାହିଁ କିନ୍ତୁ ଏକ୍ସଟ୍ରିମ୍ ରାଇଟ୍ ଆଉ ଏକ୍ସଟ୍ରିମ୍ ଲେଫ୍ଟ ଏତେ ଦୂରରେ ଅଛି ଯେ ଏକ୍ସଟ୍ରିମ୍ ରାଇଟ୍ରେ ଅଛି, ନମ୍ବର ଲାଇନ୍ ଭିତରେ ନାହିଁ। ଠିକ୍, ତ ୟାକୁ ରିଅଲ ନମ୍ବର ବୋଲି କହନ୍ତିନି, ତାକୁ ଏକ୍ସଟେଣ୍ଡେଡ୍ ରିଅଲ ନମ୍ବର ଇନଫାନାଇଟ୍ ଆଉ ନେଗେଟିଭ୍ ଇନଫାନାଇଟ୍ ଆସେ, ରିଅଲ ନମ୍ବରରେ ଆସେନି, ତାକୁ R+ ବୋଲି ଆମେ କହୁ, ଏକ୍ସଟେଣ୍ଡେଡ୍ ରିଅଲ ନମ୍ବର୍ସ। ତ ଇନଫାନାଇଟ୍ ଆଉ -ଇନଫାନାଇଟ୍ ଦେ ଆର୍ ନଟ୍ ନମ୍ବର୍ସ, ଦେ ଆର୍ ଜଷ୍ଟ ଅ କନସେପ୍ଟ।
ମଣିଷ ବହୁତ ଯୁଗ ଯୁଗରୁ ଇନଫାନାଇଟ୍କୁ ଡରି ଆସୁଥିଲା, ସବୁବେଳେ ଇନଫାନାଇଟ୍କୁ ଆଭଏଡ଼ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେ ଇନଫାନାଇଟ୍କୁ ଯେତେବେଳେ ମଣିଷ ଆକ୍ସେପ୍ଟ କରିଦେଲା, ତ ଗୋଟେ ପୁରା ନୂଆ ବ୍ରାଞ୍ଚ ଅଫ୍ ମ୍ୟାଥମେଟିକ୍ସ ଖୋଲିଗଲା। ଯେଉଁଗୁଡ଼ାକ ଆଗରୁ ଇମ୍ପସିବୁଲ ଭଳିଆ ଲାଗୁଥିଲା, ସେଇ ଜିନିଷଟା ପସିବୁଲ ହେବା ଷ୍ଟାର୍ଟ ହେଇଗଲା। ଦେଖିବା କ'ଣ ଲାଭ ହେଲା। ଏବେ ଧ୍ୟାନ ଦିଅ, ହ୍ୱାଟ୍ ଇଜ୍ ଇନଫାନାଇଟ୍ ଆମେ ବୁଝିଲେ। ଇନଫାନାଇଟ୍ ଗୋଟେ କିଛି ଗୋଟେ ବହୁତ ବଡ଼ ଜିନିଷ। ଏଗେନ୍, ମୁଁ ନମ୍ବର କହୁନି, ମୁଁ କହୁଛି ଇନଫାନାଇଟ୍ ଇଜ୍ ନଟ୍ ଏ ନମ୍ବର, ଇନଫାନାଇଟ୍ ଜଷ୍ଟ ଆନ୍ ଆଇଡ଼ିଆ। ତାହେଲେ ଇନଫାନାଇଟ୍ଲି ସ୍ମଲ୍ କ'ଣ? ଯଦି ଇନଫାନାଇଟ୍ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ୱାନ୍ ବାଇ ଯଦି ମୁଁ ସେଇଟା କରିଦେବି, ବା ଯଦି ମୁଁ ଲେଖିବି ୱାନ୍ ବାଇ ଇନଫାନାଇଟ୍, ତାହେଲେ ସେଇଟା ବହୁତ ଛୋଟ ଜିନିଷ ହେଇଯିବ, ଯେଉଁଟା ଜିରୋ ନୁହଁ। ଆମେ ସେ ପିଜା ଏକ୍ଜାମ୍ପଲ୍ ଦେଖିଲେ, ପିଜାକୁ ଭାଙ୍ଗି ଭାଙ୍ଗି ଗଲେ ମୋ ଭାଗ କ'ଣ ହେଉଛି, କମି କମି ଯାଉଛି। ଯଦି ମୁଁ ପିଜାଟାକୁ ଇନଫାନାଇଟ୍ ଥର ଭାଗ କରିଦେବି, ତାହେଲେ ମୋତେ କେତେ ମିଳିବ? କିଛି ନା କିଛି ମିଳିବ, 0.00000000। ଏମିତି ତୁମେ ଜିରୋ ପରେ ଲାଷ୍ଟକୁ କ'ଣ କରିବ, ୱାନ୍ଟା ଲଗେଇଦେବ। ସାର୍ କେତେଟା ଜିରୋ ଲଗେଇବି, ଏକ୍ଜାମ୍ପଲ୍ ଦିଅନ୍ତୁ। ତ ସକାଳେ ଉଠିଲ, 0.00000 ଲେଖିବା ଷ୍ଟାର୍ଟ କଲ, ରାତିରେ ଶୋଇଲା ବେଳକୁ ୱାନ୍ଟେ ଲଗେଇ ଶୋଇପଡ଼ିଲ। ସାର୍ ଆଉ ଛୋଟ ହେଇପାରିବନି? ହଁ ହେଇପାରିବ। ତ ଦୁଇ ଦିନ ପର୍ଯ୍ୟନ୍ତ ଲେଖ, ଦୁଇ ଦିନ ପର୍ଯ୍ୟନ୍ତ 0.00000000 ଲେଖ, ଲାଷ୍ଟକୁ ୱାନ୍ ଲଗେଇଦେ। ସାର୍ ଆଉ ଛୋଟ ହେଇପାରିବନି? ହେଇପାରିବ। 0.00000 ବର୍ଷେ ପର୍ଯ୍ୟନ୍ତ ଜିରୋ ଲେଖିକି ୱାନ୍ ଲଗେଇଦେବି। ଏମିତି ତମେ ଏକ୍ଜାକ୍ଟଲି ସେ ନମ୍ବରଟା କେବେ ଲେଖିପାରିବନି, କିନ୍ତୁ ଆମ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ, ଆମ ମାଇଣ୍ଡ ଇମାଜିନ୍ କରିପାରିବ। ତମକୁ ଲାଗୁଥିବ କ'ଣ ସାର୍ ଏଇଟା ଇନଫାନାଇଟ୍, ମୁଁ ଇମାଜିନ୍ କେମିତି କରିବି? ଏଇଟା ହିଁ ହେଉଛି ମ୍ୟାଥମେଟିକ୍ସର ବିୟୁଟି। ଆମେ ଏଇ ନମ୍ବରଟାକୁ ଲେଖିପାରିବାନି, କିନ୍ତୁ ଖାଲି ମୁଣ୍ଡରେ ଇମାଜିନ୍ କରିପାରିବା। ୱାନ୍ ବାଇ ଇନଫାନାଇଟ୍ ଇଟ୍ସ ନଟ୍ ଜିରୋ, ଇଟ୍ ଟେଣ୍ଡସ୍ ଟୁ ଜିରୋ। ଗୋଟେ ନୂଆ ୱାର୍ଡ଼ ଆସିଲା, ଟେଣ୍ଡସ୍ ଟୁ ଜିରୋ। ଟେଣ୍ଡସ୍ ଟୁ ଜିରୋ ମାନେ ଜିରୋ ଆଡ଼କୁ ଯାଉଛି, ଜିରୋ ଆଡ଼କୁ ଆପ୍ରୋଚ୍ କରୁଛି, କିନ୍ତୁ ଜିରୋ ନୁହଁ। ଧ୍ୟାନ ଦିଅ, ଦେଖ 0.1 ଜିରୋଠୁ ବହୁତ ପାଖରେ, କିନ୍ତୁ ଜିରୋ ନୁହଁ। 0.001 ଏଇଟା ଏଗେନ୍ ଜିରୋ ଆହୁରି ପାଖରେ, 0.1 ଆହୁରି ପାଖରେ, କିନ୍ତୁ ଜିରୋ ନୁହଁ। 0.00000001 ଲାଷ୍ଟ ଯଦି ୱାନ୍ ଟେଲେ ବି ଦେଉଛି, ଏଗେନ୍ ଏଇଟା ଜିରୋ ନୁହଁ, କିନ୍ତୁ ଜିରୋ ଆଡ଼କୁ ଧୀରେ ଧୀରେ ଯାଉଛି। 0.1 ଯେତିକି କ୍ଲୋଜ୍ ଥିଲା, 0.001 ଜିରୋଠୁ ଆଉ ଟିକେ କ୍ଲୋଜ୍, 0.1000 ଜିରୋ ତାପରେ ଗୋଟେ ୱାନ୍, ସେଟା ଆଉ ଟିକେ କ୍ଲୋଜ୍। ତାମାନେ ମୁଁ କ'ଣ କହିପାରିବି, ଦିସ୍ ନମ୍ବର ସାର୍ ଟେଣ୍ଡ ଟୁୱାର୍ଡ ଜିରୋ। ଏ ନମ୍ବର ଗୁଡ଼ାକ ଜିରୋ ଆଡ଼କୁ ଟେଣ୍ଡ କରୁଛନ୍ତି, ବା ଜିରୋ ଆଡ଼କୁ ଯାଉଛନ୍ତି, କିନ୍ତୁ ଜିରୋ ନୁହଁ। ମୁଁ 0 ପରେ ଯେତେଟା ଜିରୋ ବଢ଼େଇ ବଢ଼େଇ ଯିବି, ଏବଂ ଯଦି ଲାଷ୍ଟକୁ ଗୋଟେ ୱାନ୍ ଲଗେଇ ଦେଉଛି, ସେ ନମ୍ବରଟା କ'ଣ ହେଉଛି, ଜିରୋ ଆଡ଼କୁ ଧୀରେ ଧୀରେ ଯାଉଛି। କିନ୍ତୁ ଯଦି ଲାଷ୍ଟରେ ୱାନ୍ ଅଛି, ତାହେଲେ ସେଇଟା ଜିରୋ ନୁହଁ, କିନ୍ତୁ ସେଇଟା ଜିରୋ ଆଡ଼କି ଯାଉଛି। ତାକୁ ମ୍ୟାଥମେଟିସିଆନ୍ ମାନେ କହିଲେ ଇଟ୍ ଟେଣ୍ଡସ୍ ଟୁ ଜିରୋ। ଏଇଟା କୁଆଡ଼େ ଯାଉଛି, ଜିରୋ ଆଡ଼କୁ ଯାଉଛି। ମ୍ୟାଥମେଟିକ୍ସ ମାନେ ନର୍ମାଲି ଲାଙ୍ଗୁଏଜ୍ ଭଲ ପାଆନ୍ତିନି, ସେମାନେ ସବୁବେଳେ ଦେଖିବ ନୋଟେସନ୍ ଲେଖନ୍ତି, ପ୍ଲସ୍କୁ କେବେ ପ୍ଲସ୍ ଲେଖା ହେଉନି, ପ୍ଲସ୍ ପାଇଁ ଗୋଟେ ସାଇନ୍ ବାହାର କରିଛନ୍ତି, ପ୍ଲସ୍ ଆମେ ଦେଉଛେ, ମାଇନସ୍ ପାଇଁ ଗୋଟେ ସାଇନ୍ ବାହାର କରିଛନ୍ତି, ସେମ୍ ଟେଣ୍ଡସ୍ ଟୁ ପାଇଁ ସେମାନେ ଗୋଟେ ସାଇନ୍ ବାହାର କରିଦେଲେ। ତାହେଲେ ୱାନ୍ ବାଇ ଇନଫାନାଇଟ୍ ନଟ୍ ଜିରୋ, ଇଟ୍ ଟେଣ୍ଡସ୍ ଟୁ ଜିରୋ। ୱାନ୍ ବାଇ ଇନଫାନାଇଟ୍ ଟେଣ୍ଡସ୍ ଟୁ ଜିରୋ, ଯେଉଁ ଯେଉଁ କନସେପ୍ଟଟା ଆମେ ଦେଖିଲେ, ଏ କନସେପ୍ଟଟା ୟୁଜ୍ କେଉଁଠି ହେଲା ଦେଖିବା। ଲାଷ୍ଟ କ୍ଲାସ୍ରେ ଆମକୁ ଗୋଟେ ପ୍ରୋବ୍ଲେମ୍ ଦିଆହେଇଥିଲା, କି ସର୍କଲର ଏରିଆ କେମିତି ବାହାରିବ, ସର୍କଲର ଏରିଆ ପାଇ ଆର୍ ସ୍କୋୟାର କାହିଁକି ହେଲା। ଦେଖ, ଯଦି ଗୋଟେ ରେକ୍ଟାଙ୍ଗେଲ ଥାଆନ୍ତା, ମୋତେ କିଛି ଅସୁବିଧା ନାହିଁ, ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଲେନ୍ଥ ଇନ୍ଟୁ ବ୍ରେଡ଼୍ କରିଦେଲ, ତମର ଏରିଆ ମିଳିଗଲା, କିନ୍ତୁ ସର୍କଲକୁ କେମିତି କରିବା? ତା ପାଇଁ ଆର୍କିମିଡିସ୍ ଗୋଟେ ବଢ଼ିଆ ଜିନିଷ ବାହାର କଲେ, ତାକୁ ସେ ନାଁ ଦେଲେ ମେଥଡ୍ ଅଫ୍ ଏକ୍ଜର୍ସନ୍। ସେଥିରେ ସେ କ'ଣ କଲେ ଦେଖ, ସର୍କଲଟାକୁ ଚାରି ଭାଗରେ ଭାଙ୍ଗିଦେଲେ, ଲେଟ୍ ସେ ଏଇଟା 1, 2, 3, 4। ଏବେ ଚାରିଟାକୁ ଦେଖ, ତଳେ କ'ଣ ହେଇଛି, ଗୋଟେ ପ୍ରକାର ଆରେଞ୍ଜ କରିଦେଇଛନ୍ତି, କିଛି ନାହିଁ, ଖାଲି ଏଇଟା କ'ଣ ହେଇଛି, ଆରେଞ୍ଜ ହେଇଛି। ଏଇଟା ଲେଟ୍ ସେ 1 ପିସ୍, ଏଇଟା ଲେଟ୍ ସେ 2 ପିସ୍, ଏଇଟା ଲେଟ୍ ସେ 3 ପିସ୍, ଏଇଟା ଲେଟ୍ ସେ 4 ପିସ୍। ତ ପିଜାକୁ ମଝିରୁ କାଟ ନା, କାଟିକି ତାକୁ ଏମିତି ଆରେଞ୍ଜ କରିଦେଇଛନ୍ତି, ଠିକ୍। ଏବେ ସର୍କଲର ସର୍କମ୍ଫରେନ୍ସ ମୁଁ ଜାଣିଛି, ସର୍କଲର ସର୍କମ୍ଫରେନ୍ସ କେତେ, 2πr, ମାନେ ଟୋଟାଲଟା 2πr। ତାହେଲେ ସର୍କଲଟା ମୁଁ କେତେ ଭାଗରେ ଡିଭାଇଡ଼ କରିଛି, 4, ବା ଚାରି ଭାଗରେ ଡିଭାଇଡ଼ କରିଛି। ତ ଗୋଟେ ଭାଗ କେତେ ହେଇଯିବ, ଗୋଟେ ଭାଗ ହେଇଯିବ πାଇଆର୍ ବାଇ 2, ଠିକ୍। ତା ମାନେ ଗୋଟେ ହେଇଗଲା ପାଇଆର୍ ବାଇ 2, ଏଇଠୁ ଏତିକି ହେଲା ପାଇଆର୍ ବାଇ 2, ଏଇଠୁ ଏତିକି କେତେ ହେଇଗଲା, ପୁଣି ପାଇଆର୍ ବାଇ 2, ଏଇଠୁ ଏତିକି ପ୍ଲସ୍ ଏଇଠୁ ଏତିକି ପାଇଆର୍ ବାଇ 2, ପାଇଆର୍ ବାଇ 2 କେତେ ପାଇଆର୍, ସେମିତି ତଳଟା ମୁଁ କହିପାରିବି, ଏଇଟା ବି ପାଇଆର୍ ବାଇ 2, ଏଇଟା ବି ପାଇଆର୍ ବାଇ 2। ତ ଟୋଟାଲ ଏଇଠୁ ଏଇଠା ଯାଏଁ ଲେନ୍ଥ କେତେ, ଏଇଠୁ ଏଇଠା ଯାଏଁ ଲେନ୍ଥ ହେଲା ପାଇଆର୍। ଏଇଟା ଦେଖ, ଏଇଟା ସବୁ ଆର୍, ଏଇଟା ଆର୍, ଏଇଠୁ ଏଇଠା ଯାଏଁ, ଫ୍ରମ୍ ହିୟର୍
ଟୁ ହିୟର୍ ଆର୍, ସେମିତି ଫ୍ରମ୍ ହିୟର୍ ଟୁ ହିୟର୍ ଆର୍, ଏଇ ସେପ୍ର ଏରିଆ ବାହାର କରିପାରିବ ନା ସାର୍? ଏଇ ଏରିଆଟା ମୁଁ ଆର୍ ବି କିଛି ଫର୍ମୁଲା ଜାଣିନି। ଏଇ କନସେପ୍ଟଟାକୁ ଧ୍ୟାନ ଦେଇକି ଦେଖ, ଏବେ ଏଇ ସର୍କଲ୍ଟାକୁ ମୁଁ ଆଠ ଭାଗରେ ଭାଙ୍ଗିଲି। ଯଦି ଆଠ ଭାଗରେ ଭାଙ୍ଗିକି ପୁଣି ତାକୁ ରିଆରେଞ୍ଜ କଲି, ଲେଟ୍ସ ଏ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍, ଏଇ ୱାନ୍ ଖଣ୍ଡଟା ଏଇଠିକି ଆସିଲା, ଏଇଟା ୱାନ୍। ଏ ଟୁ ଖଣ୍ଡଟା ଲେଟ୍ସ ଏକୁ ଡଟ୍ ଡଟ୍ ରିପ୍ରେଜେଣ୍ଟ କଲି, ଟୁଟା ଏଇଠି ଆସିଲା, ପୁଣି ଥ୍ରୀଟାକୁ ଏଠି ଥ୍ରୀ ଆସିଲା, ସିମିଲାର୍ଲି ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍। ଏବେ ଦେଖ ଉପରେ କେତେଟା ଖଣ୍ଡ ଅଛି, ୱାନ୍ ଟୁ ଥ୍ରୀ ଫୋର୍, ତା ମାନେ ୱାନ୍ ଟୁ ଥ୍ରୀ ଫୋର୍। ଟୋଟାଲ୍ ସଂଖ୍ୟା ଫରେସ୍ କେତେ, ଟୁ ପାଇ ଆର୍, ଚାରିଟାର କେତେ ଆଡ୍ କଲେ କେତେ, ଏଇ ଚାରିଟା ଲେନ୍ଥ ଆଡ୍ କେତେ ହେବ, ପାଇ ଆର୍। ଦେଖ ପୁଣି ଉପରେ ତମର କେତେ ରହିଗଲା, ପାଇ ଆର୍ ରେଡିୟସ୍, ଯେଉଁ ଆର୍ କୁ ଆର୍। ଏବେ ଦେଖ ଏଇ ଯେଉଁ ନୂଆ ଚିତ୍ରଟା ହେଲା, ୟାର ସେପ୍ଟା କିଛି ଫ୍ୟାମିଲିଆର ଲାଗିଲା? ହଁ, ସେ ଟିକେ ଫ୍ୟାମିଲିଆର ଲାଗୁଛି। ଇଟ୍ ଇଜ୍ ସମଥିଙ୍ଗ ଲାଇକ୍ ପାରାଲେଲୋଗ୍ରାମ ବା ସାମନ୍ତରିକ କ୍ଷେତ୍ର। ନେକ୍ସଟ ଏମ୍ ଇକ୍ୱାଲ୍ ଟୁ ଟ୍ୱେଣ୍ଟି, ଏବେ ଦେଖ ମଜା ଆସି ଆରମ୍ଭ ହେବ। ଏବେ ଦେଖ କୋଡ଼ିଏ ଭାଗରେ ମୁଁ ଭାଙ୍ଗି ଦେଉଛି। ଏବେ ଦେଖ ଏଇ ଯେଉଁ ନୂଆ ସେପ୍ଟା କ୍ରିଏଟ୍ ହେଲା, ତାକୁ ରିଆରେଞ୍ଜ କରିଦେବାରୁ, ସର୍କଲକୁ କାଟିକିରି ମୁଁ ରିଆରେଞ୍ଜ କରିଦେଲେ, ଏବେ ଯେଉଁ ସେପ୍ଟା ହେଲା ଏଇଟା ଟିକେ ଫ୍ୟାମିଲିଆର ଦେଖା ହେଲା, ସମଥିଙ୍ଗ କାଇଣ୍ଡ ଅଫ୍ ରେକ୍ଟାଙ୍ଗଲ। ନେକ୍ସଟ ଯିବା ଏନ୍ ଇକ୍ୱାଲ୍ ଟୁ ଫର୍ଟି ଏଇଟ୍, ଦେଖ ପାଇ ଆର୍, ଏଇଟା ଆର୍, ମୋର୍ ଲାଇକ୍ ରେକ୍ଟାଙ୍ଗଲ, ଆଉ ଟିକେ ରେକ୍ଟାଙ୍ଗଲ ଭଳିଆ ଦେଖା ହେଲା, ଏନ୍ ଇକ୍ୱାଲ୍ ଟୁ ହଣ୍ଡ୍ରେଡ୍। ନା ୟୁ ସି, ଇଟ୍ ଇଜ୍ ଅଲମୋଷ୍ଟ ଏ ରେକ୍ଟାଙ୍ଗଲ। ଯଦି ଏଇଟା ରେକ୍ଟାଙ୍ଗଲ ହେଇଗଲା, ତାପରେ ଯଦି ଭାବ ମୁଁ ଆହୁରି ଭାଙ୍ଗି ଭାଙ୍ଗି ଚାଲିଲି, ଶହେ ଦୁଇଶହ ହଜାର, ଏମିତି ଯଦି ମୁଁ ଭାଙ୍ଗି ଭାଙ୍ଗି ଚାଲିଲି, ତାହେଲେ ଏଇଟା ଧୀରେ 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 ଏଇ ଖଣ୍ଡଟା କ'ଣ ହେଇଯିବ, ଗୋଟେ ପିଓର ରେକ୍ଟାଙ୍ଗଲ ହେଇଯିବ। ଏବେ ବି ଏଇଟା ପିଓର ରେକ୍ଟାଙ୍ଗଲ ହେଇନି, ଯଦି ଆହୁରି ଅଧିକା ମୁଁ ଭାଙ୍ଗି ଭାଙ୍ଗି ଚାଲିଲି, ଏଇଟା କ'ଣ ହେଇଯିବ, ଗୋଟେ ପିଓର ରେକ୍ଟାଙ୍ଗଲ ହେଇଯିବ। ଯଦି ପିଓର ରେକ୍ଟାଙ୍ଗଲ ହେଇଗଲା, ତାହେଲେ ତା'ର କେମିତି ଦେଖାଯିବ, ଏଇଟା କିଛି ଏମିତି ଦେଖାଯିବ। ଏଇପଟ ସାଇଡ଼ଟା ହେଉଛି ପାଇ ଆର୍, ଏଇପଟ ସାଇଡ଼ଟା ହେଉଛି ଆର୍, ତ ଏରିଆ କେତେ ହେଇଗଲା, ପାଇ ଆର୍ ସ୍କୋୟାର, ମିଳିଲା ତୁମ ସର୍କଲର ଏରିଆ। ଏବେ ମୁଁ ଯେଉଁଟା ତୁମକୁ ସ୍ଲାଇଡ଼ରେ ଦେଖେଇଲି, ତାର ଆନିମେସନ୍ କରିକି ଦେଖାଉଛି କେମିତି ଆମେ ସର୍କଲର ଏରିଆକୁ ଡିଭାଇଡ଼ କରିବା। ଦେଖ ଫାର୍ଷ୍ଟ ଅଛି କେତେ, ଏନ୍ ଇକ୍ୱାଲ୍ ଟୁ ଟୁ, ଏଠି ସେ ଚାରି ଭାଗରେ ଡିଭାଇଡ଼ କରିଛି, ଡାଇସେକ୍ଟ ଇନ୍ ଟୁ ଟୁ ଏନ୍ ପାର୍ଟସ୍, ତ କେତେ ଭାଗ ଡିଭାଇଡ଼ ହେଇଛି, ଚାରି ଭାଗରେ। ଏବେ ମୁଁ କ'ଣ କରୁଛି ଦେଖ, ଏଟାକୁ ଫିଟେଇବା, ଦେଖ ରିଆରେଞ୍ଜ କେମିତି କଲା, ଧୀରେ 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 ଖୋଲିଲି, ଏମିତି ଖୋଲିଲି, ତାପରେ ତାକୁ କ'ଣ କରିବି, ଓଲଟେଇକି ଆଣିକିରି ଏମିତି ପକେଇଦେଲି, ଦେଖ ପକେଇଦେଲି, ଏ ଚାରି ଭାଗ ହୋଇଗଲା ଠିକ୍। ଏବେ ପୁଣି ଯିବା ପଛକୁ, ଏଇଟାକୁ ଏନ୍ଟାକୁ ଟିକେ ବଢ଼େଇବା, ଲେଟ୍ସ ଥ୍ରୀ ଫୋର୍ ଫୋର୍, ମାନେ କେତେ ଆଠ ଭାଗ ହୋଇଗଲା। ଏବେ ପୁଣି ସେୟା କରିବା, ଦେଖ ପୁରା ଖୋଲିଲି, ତାପରେ ପୁଣି ଉପରକୁ ଉପରୁ ଆଣିକି ପକେଇଲି, ନେକ୍ସଟ କିଛି ଗୋଟେ ବଡ଼ ନମ୍ବର ନେଇଯିବା, ଲେଟ୍ସ ସେ ଏନ୍ ଇକ୍ୱାଲ୍ ଟୁ ଫିଫ୍ଟି। ଯଦି ମୁଁ ଏନ୍ ଇକ୍ୱାଲ୍ ଟୁ ଫିଫ୍ଟି ନେଉଛି, ପୁଣି ସେମ୍ ଜିନିଷ କରିବା, ପୁଣି ଆଣିକିରି ଉପରୁ ଆଣି ପକେଇଦେଲେ, ଓକେ। ଆଉ ଦେଖିବା ସବୁଠୁ ବଡ଼ ନମ୍ବର ଏଠି କ'ଣ ଅଛି, ଦେଖିବା ସବୁଠୁ ବଡ଼ ନମ୍ବର ଅଛି ଏନ୍ ଇକ୍ୱାଲ୍ ହଣ୍ଡ୍ରେଡ଼, ମାନେ ଟୁ ହଣ୍ଡ୍ରେଡ଼ ପାର୍ଟସ୍ରେ ଏଇଟା ଗୋଟେ ଡିଭାଇଡ଼ ହେଇଛି, କେତେ ଛୋଟରେ ଡିଭାଇଡ଼ ହେଇଛି ଦେଖ। ଏବେ ଏଇଟାକୁ କରିବ ଆନିମେଟ୍ ଗଲା, ଏବେ କ'ଣ କଲି, ପୁଣି ଆଣିକି ଉପରେ ପକେଇଦେଲି, ଦେଖିଲ ଏବେ ଏଇଟା ପୁରା ଗୋଟେ ରେକ୍ଟାଙ୍ଗେଲ ଭଳିଆ ଦେଖାହେଲା ପୁରା ଏରିଆଟା। ଏଇଟା ହେଲା ଆର୍, ଏବେ ତ ଜଣା ବି ପଡ଼ୁଥିବ ଏଇଟା ହେଲା ଆର୍, ଆଉ ଏଇଟା ହେଲା ହାଫ୍ ସର୍କମ୍ଫରେନ୍ସ ପାଇ ଆର୍, ତ ସେଇଥିପାଇଁ ସର୍କଲ ଏରିଆ କେତେ ହେଇଗଲା, ପାଇ ଆର୍ ସ୍କୋୟାର, ଯେଉଁଟା ସେଠି ତୁମକୁ ମୁଁ ସ୍ଲାଇଡ଼ରେ ଦେଖେଇଥିଲି, ଏଇଟା ସେଠି ଏଠି ଆନିମେଟ୍ କରିକି ଦେଖେଇଲି। ଦେଖ ଏଠି କରାହେଲା କ'ଣ, ଏଠି ୟୁଜ୍ କରାହେଲା ଏଗେନ୍ ୱାନ୍ ବାଇ ଇନ୍ଫାନାଇଟ୍ର କନସେପ୍ଟ ବା ଟେନ୍ସ ଟୁ ଜିରୋ। ଏଠି ଯେଉଁ ଗୋଟେ ଗୋଟେ ନିଆହେଇଛି, ଗୋଟେ ଗୋଟେ ଏଲିମେଣ୍ଟ ନିଆଯାଏ, କହନ୍ତି ପିଲେ ଏଲିମେଣ୍ଟ, ଏ ଗୋଟେ ଖଣ୍ଡ, ଏ ଗୋଟେ ଖଣ୍ଡକୁ ଇଂଲିଶରେ କହନ୍ତି ଏଲିମେଣ୍ଟ। ଏଇ ଯଦି ଗୋଟେ ଗୋଟେ ଏଲିମେଣ୍ଟକୁ ମୁଁ ଗୋଟେ ପର୍ଟିକୁଲାର ୱେରେ ଆରେଞ୍ଜ କରିଦେଲି, ତାହେଲେ ମୋତେ କ'ଣ ସେଇଟା ମିଳିଯାଉଛି, ଗୋଟେ ରେକ୍ଟାଙ୍ଗେଲ ମିଳିଯାଉଛି। ତାପରେ ଏଇ ଏଲିମେଣ୍ଟ ଗୁଡ଼ାକ ଯେତେ ଛୋଟ ହେଇଯାଇଯିବେ, ଅଲମୋଷ୍ଟ ଗୋଟେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଯିବେ, ଏ ଷ୍ଟ୍ରେଟ୍ ଲାଇନ୍ ଗୁଡ଼ାକୁ ଯଦି ଲାଇନ୍ କରି ରଖିଦେବି, ତାହେଲେ ତା'ର ଲେନ୍ଥ କେତେ ହେଇଯାଉଛି, ପାଇ ଆର୍।
তার উইথ কেতে যাচ্ছে আর বা ব্রেথ হয়ে যাচ্ছে আর এবে এটা গোটে কম হয়ে রেকটাঙ্গেল হয়ে যাচ্ছে তা এরিয়া মতো মিলে যাচ্ছে কে পাই আর স্কোয়ার তো ফার্স্ট কনসেপ্ট এইটু আসছিল এই যে ছোট খণ্ড ইয়াকু কহতি ইনফাইনাইটলি স্মল হ্যাঁ বা ইনফাইনাইটেসিমাল ওকে এই কনসেপ্টটা তোমার পুরা কাল্কুলসরে ইউজ হব সবুলে কুহ ইনফাইনাইটলি স্মল চেঞ্জ তা মানে সে ইনফাইনাইটলি স্মলটা কেতে না এটা তোমাকে ইমাজিন করিয়া পড়ব ওয়ান ডিভাইডেড বাই ইনফাইনাইট গোটে বহুত ছোট নম্বর হুইচ ইজ নট জিরো বট ইট টেন টুয়ার্ড টু জিরো জিরো আড়ি যাচ্ছে কিন্তু জিরো নুহ এইটা আগে কোণ কহতি ম্যাথমেটিক্স ল্যাঙ্গুয়েজ ইয়া কুহলা লিমিট ইয়ার নোটেসন এমতি লেখতি লিমিট এক্স টেন্স টু জিরো ইয়া মানে হল এক্স জিরো নুহ এক্স জিরো আড়ক যাচ্ছে এক্স জিরো আড়ক যাচ্ছে ধীরে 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 জিরো পয়েন্ট জিরো জিরো ওয়ান জিরো পয়েন্ট জিরো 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 ওয়ান জিরো পয়েন্ট জিরো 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 ওয়ান জিরো পয়েন্ট জিরো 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 ওয়ান কিন্তু জিরো নুহ এই যে আরোটা আমি কম কিন্তু অলরেডি টেন কুহতি তো আজ আমি কম কম দেখলে আজ আমি দেখলে ইনফাইনাইট কম ওয়ান বাই ইনফাইনাইট কম এবং লিমিট কম আ ইনফাইনাইটলি স্মল মানে কম কেতে ছোট এটা এগেন বহুত বড়া কনসেপ্টটা তো মাইন্ডর পাওয়ার দরকার এখন ইমাজিন করা ওয়ান্স মানুষ এই মাইন্ডর পাওয়ার কু ইউজ করি এটা ইমাজিন করেদে তারপরে পুরা ব্রাঞ্চ অফ ক্যালকুলাস ডেভেলপ হয়ে পারা যে পর্যন্ত মানুষ এই এই ওয়ান বাই ইনফাইনাইট কু ডরু লা বা ইনফাইনাইট কু ডরু লা সেই পর্যন্ত আমি এই প্রকার প্রোবলেম সলভ করে পারিনথিলে কিন্তু যেতবে ডরিয়া ছাড়দে যেতবে ইনফাইনাইট কু ভাববা আরম্ভ করেদে সেত গোটে বহুত সুন্দর বহুত নয় জিনিস হল যেটা হল ক্যালকুলাস থ্যাংক ইউ আজ এত পুঁ দেখা হব বাই।